ନମସ୍କାର ସାଙ୍ଗମାନେ, welcome to my mini vlog। ଆଜି ବେଳାରେ ମୁଁ ବାହାରି ଯାଇଥିଲି ସ୍ୱାମୀର ମୋର ଆମ ଘରକୁ। ଘରେ ପହଞ୍ଚିଲା ବେଳକୁ ଅଗ୍ନି ବସିକି ଖାଉଥିଲା ଆଉ ନବି ସକାଳୁ ଉଠିକି ଆସିଯାଇଥିଲା। ମୁଁ ବେଳାରେ ପହଞ୍ଚିଲି। ସେମାନେ ଦୁଇ ଜଣଙ୍କୁ ଆମେ ଆଗ ଖୁଆଇଦେଲୁ। ତା ପୂର୍ବରୁ ଘର ଟିକେ ମୁଁ ଝଡ଼ାଝଡ଼ି କରିଦେଇଥିଲି, କାରଣ ବହୁତ ଅସନା ହେଇଥିଲା। ବୋଉ ଏକୁଟିଆ ଏଇ ଝଡ଼ାଝଡ଼ି କାମ ସବୁ କରିପାରେନି। ଆସିଲା ପରେ ମୁଁ ଖଟ ଫଟ, ଗଦି ଫଦି ଉଠେଇକି ପୁରା ପରିଷ୍କାର କରିଦେଇଥିଲି। ଆଉ ସେମାନେ ଖାଇସାରିଲା ପରେ ଏପଟେ ବୋଉର ମୋର ଖାଇବା ପାଇଁ ବି ବସିଗଲୁ, କାରଣ ବେଳା ଟାଇମ୍ ବହୁତ ଜୋରେ ଭୋକ ଲାଗୁଥିଲା। ଦିଦି ବି ଖାଇବା ପାଇଁ ବସିଥିଲା। ତାର ଫୋନ୍ ଆସିଲାକୁ ସେ ବାହାରକୁ ଗଲା। ବାହାରେ ଆସିଲା ବେଳକୁ ଢୋଲ ଶବ୍ଦ ଶୁଭୁଥିଲା, କାରଣ ଆଜି ହେଉଛି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଣି ତୋରଣ। ଆମ ଘର ପାଖରେ ଥିବା ଫ୍ରଣ୍ଟ ଜାଗାରେ ମାଆଙ୍କର ପୂଜା ହେଉଛି, ଯେଉଁଟାକି ଛୁଆଦିନୁ ହିଁ ଏଠି ପୂଜା କରାଯାଏ। ମୁଁ ବି ଯେତେବେଳେ ଛୋଟ ଥିଲି, ଏମାନଙ୍କ ସହିତ ପାଣି ଉଠେଇବା ପାଇଁ ଯାଏ। ସେଦିନର କଥା ସବୁ ମନେ ପଡ଼ିଗଲା। ଘରକୁ ଆସିଲା ପରେ ଅଗ୍ନି ଆଉ ଅର୍ଣ୍ଣବ ତା ଆଈକୁ ହଇରାଣ କରୁଥିଲେ। କହୁଥିଲେ କି ଆମେ ଲେମ୍ବୁ ପାଣି ପିଇବୁ। ସେମାନେ ଦୁଇ ଜଣ ବସିକି ଏଠି ଲେମ୍ବୁ ପାଣି ପିଇକି ଏନ୍ଜୟ କଲେ ଆଉ ଆମେ ବାହାରିଲୁ ଆଲବମ୍ ଦେଖିବା ପାଇଁ। ଦିଦିର ମୋର ବସିକି ଏଠି ଆଲବମ୍ ଦେଖୁଥିଲୁ। ପିଲାଦିନର ଫଟୋ ବି ସବୁ ଦେଖୁଥିଲୁ। ସେମାନେ ଦୁଇ ଜଣଙ୍କୁ ଦେଖାଉଥିଲୁ, ଅଗ୍ନି ଆଉ ଅର୍ଣ୍ଣବକୁ, ହେଲେ ତାଙ୍କର ଦେଖିବାର କିଛି ଇଚ୍ଛା ନଥିଲା। ଆମେ ଦୁଇ ଜଣ ସବୁ ଫଟୋ ଦେଖିକି ସବୁ କଥା ମନେ ପକାଉଥିଲୁ, କାରଣ ପୂଜା ଦି ବହୁତ ଦିନ ପରେ ଆସିଛି। ଆମେ ତାର ମୋର ମିଶିକି ଫଟୋ ସବୁ ଦେଖିବାକୁ ଲାଗିଲୁ। ଆଉ ଟିକେ ରେଷ୍ଟ କରିସାରିଲା ପରେ ମୁଁ ପାଉଡ଼ର ଫାଉଡ଼ର ଲଗେଇକି ବାହାରି ପଡ଼ିଲି ଆମ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଖା କରିବା ପାଇଁ। ଏଠି ଗଲା ପରେ ବହୁତ ସାରା ଲାଇଟ୍ ଫାଇଟ୍ ଲାଗିଥିଲା, ବହୁତ ସୁନ୍ଦର ସଜା ହେଇଥିଲା। କାରଣ ମୁଁ ବେଳାରେ ଏଠିକି ଆସିପାରିନଥିଲି ନା, ସେଥିପାଇଁ ଏବେ ଆସିଲି। ପହଞ୍ଚିଲା ପରେ ଅର୍ଣ୍ଣବ ପୁରା ଆଗରେ ଯାଇକି ସେଠି ପହଞ୍ଚି ଯାଇଥିଲା ଆଉ ମୁଁ ଅଗ୍ନି ନେଇକି ପଛରେ ଯାଉଥିଲି। ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜାସଜି ହେଇଥିଲା ଆଉ ଡେକୋରେସନ୍ ବି ବହୁତ ଭଲ ହେଇଥିଲା। ଏଠି ଆମର ଗାଁର ସବୁ ଭାଇମାନେ ମିଶିକି ଏକା ସାଙ୍ଗରେ ସଜାସଜି କରିଛନ୍ତି। ଆଉ ଗୋଟିଏ ସୁନ୍ଦର କଥା ହେଲା, ଏଠି ଯେଉଁ ମୂର୍ତ୍ତି ପୂଜା କରାଯାଉଛି, ଏ ମୂର୍ତ୍ତିକୁ ସେମାନେ କେଉଁଠୁ କିଣିକି ଆଣିନାହାନ୍ତି, ନିଜ ହାତରେ ହିଁ ତିଆରି କରିଛନ୍ତି। ମାଆଙ୍କର ମୂର୍ତ୍ତିଟି ଅତି ସୁନ୍ଦର ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ ମାଆଙ୍କର ମୂର୍ତ୍ତି ଆଉ କେତେ ସୁନ୍ଦର ଡେକୋରେସନ୍ ବି ହେଇଥିଲା। ଆଉ ଏଇଠି ଯିଏ ସାପ ଅଛି, ଇଏ ହେଉଛି ଆମର କାହ୍ନୁ ନନା, ଯିଏ ମୋର ପିଲାଦିନର ସାଙ୍ଗ। ଆଉ ଏଠି ସବୁ ପୂଜା ପୂଜାର ଦାୟିତ୍ୱ ପୁରା ତାଙ୍କ ଉପରେ, କାରଣ ସେ ଟିକେ ଭଗବାନଙ୍କୁ ପୂଜା କରିବାକୁ ଭଲ ପାଆନ୍ତି। ଆଉ ପ୍ରତିବର୍ଷ ତାଙ୍କର ହିଁ ଲକ୍ଷ୍ମୀ ପୂଜାରେ ବହୁତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ରହିଥାଏ। କାରଣ ନନା ଯେହେତୁ ଆମର ଟିକେ ପିଲାବେଳେ ସାଙ୍ଗ, ତା ସହିତ ଟିକେ ଗପସପ ନ କଲେ ହେବନି। ଆଉ ନନା ଆଡ଼େ ବସିଥିଲା, ଆମେ ଦୁଇ ଜଣ ମିଶିକି ଏଇଟା ଗପସପ କରୁଥିଲୁ। ତାକୁ ଟିକେ ମୁଁ ଚିଡ଼ଉଥିଲି ଆଉ ତା ପାଖକୁ ଟିକେ କ୍ୟାମେରା ନେଇକି ତାକୁ ଟିକେ ଚିଡ଼ଉଥିଲି, ସେ ବି ଚିଡ଼ୁଥିଲା। ଘରକୁ ଆସିଲା ପରେ ଦିଦି ଆଉ ବୋଉ ରୁଟି କଲେ। ମୁଁ ତାଙ୍କ ସହିତ ବସିକି ଏଇଟା ଖେଚଡ଼ ହେଉଥିଲି, ପିଲାମାନଙ୍କୁ ଟିକେ ଦେଖୁଥିଲି। ଆଉ ଆଜିର ଭିଡ଼ିଓ ଏତିକିରେ ସରିଲା।